body. ¡Ay,
ମଣିଷ ତାକୁ ତୁ ମାରି ଦବୁ ନା ମେସିନ ନା ମଣିଷ କାଇଁ ତୁ ସେ ରଘୁଆ ଜେଜେ ଘରକୁ ପଳା ପ୍ରାଣ ବାୟୁ ଚାଲିଯିବ ଭୋର ଚାରିଟା ସକାଳ ଛଅଟା ପୁଣି ଦିନ ନଅଟା ମୁଁ ତ ସାରା ଜୀବନ ସାରା ବିନା ହେଲମେଟ୍ରେ ଗାଡ଼ି କାହିଁକି ଭଲ ପାଉଥିଲି ଇଏ ଜୀବନ ସାରା ଖାଲି ମାଇକିନେ ଅର୍ଡରରେ ବାଟ ଚାଲିବାକୁ ପଡୁଛି ହଉ
Thank you.